ପୂର୍ବରୁ ଆସିଛନ୍ତି ମଠକୁ? ଆଜ୍ଞା ଆସିଛି। ମଠକୁ ଆସିକି କ'ଣ ଦେଖିଛନ୍ତି, ଏଇଟା ସତ ନା ମିଛ, ଏଠି କ'ଣ ଚାଲିଥିଲା? ଏଇଟା ଆଜ୍ଞା ଯାହା ବି ବାବା କହୁଛନ୍ତି ସେ ସବୁ ମିଛ, କାରଣ ଏମିତି କିଛି ହୁଏନି ଜଣେ ଛୁଇଁ ଦେଲେ ଭଲ ହେଇଯିବ। ସେମିତି କହିବାକୁ ଗଲେ ମୁଁ ବି ତ କହିପାରିବି କି ମୁଁ ଛୁଇଁ ଦେଲେ ଭଲ ହେଇଯିବ, ମୁଁ ବି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରିପାରିବି, ଭାଇରାଲ କରିକି ଏମିତି କହିପାରିବି। ଯେତେବେଳେ ବି ଅସୁବିଧା ସୁବିଧା ହେବ ମୁଁ ପଇସା ଦେଇକି ବି ଲୋକମାନଙ୍କୁ ଚୁପ୍ କରାଇ ପାରିବି। ଆପଣଙ୍କଠୁ କିଛି ପଇସା ନେଲେ ବାବା? ପଇସା ନେଇନଥିଲେ ହେଲେ ଡିମାଣ୍ଡ କରିଥିଲେ କି 2-3 ଲକ୍ଷ ଟଙ୍କା ଆମେ ନେବୁ ଆପଣଙ୍କଠୁ, ଆଣ୍ଡ ଆପଣଙ୍କର ଯାହା ବି ଅସୁବିଧା ଅଛି ଆମେ ପୁରା ଗ୍ୟାରେଣ୍ଟି ସହିତ ଠିକ୍ କରିଦେବୁ। ପାଇଁ ଆସିଥିଲେ ପରିବାରରୁ କେତେ ଜଣ ଆସିଥିଲେ, ଆପଣଙ୍କୁ କ'ଣ ଭୁଆଁ ବୁଲେଇଲେ, ଆପଣ କେମିତି ଜାଣିଲେ ଇଏ ଠକ ବୋଲି ବାବା? ଦେଖନ୍ତୁ ମୁଁ ଗୋଟେ ଏଜୁକେଟେଡ୍ ପର୍ସନ୍, ତ ମୁଁ ଏସବୁ ଜିନିଷକୁ କେବେ ବି ବିଶ୍ୱାସ କରିବିନି। ଯେହେତୁ ଆମ ବାପା ମା, ଜେଜେ ଜେଜେମା ସେସବୁ ମାନେ ବହୁତ ଧାର୍ମିକ, ଯେହେତୁ ସେମାନେ ଏସବୁ କଥାକୁ ବିଶ୍ୱାସ କରନ୍ତି, ତ ସେମାନେ ମୋତେ ନେଇକି ଆସିଥିଲେ। ମୁଁ ବି ଭାବିଲି କି ଥରେ ଏକ୍ସପ୍ଲୋର, ମୁଁ ଯେହେତୁ ବହୁତ ଏକ୍ସପ୍ଲୋର କରେ, ମୁଁ ବି ଚାହୁଁଥିଲି ଟିକେ ଦେଖିବାକୁ ଚାହୁଁଥିଲି, କାହିଁକି ନା ଆମେ ଜଗନ୍ନାଥ ଧାମ ପୁରୀ ଧାମ ଯାଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।